ନମସ୍କାର, ଲୋରାସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବଡ଼ ଓଷାରେ ପ୍ରଭୁଙ୍କର ପ୍ରିୟର ଘୃତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆକୁ ଚାଉଳ ଚୁନାରେ ବନେଇଛି। ତ ନେଇଯାଇଛି ମୁଁ ଗୋଟେ କପ୍ର ଅରୁଆ ଚାଉଳର ଚୁନା। ସେଥିରେ ଆମେ 2 କପ୍ର ପାଣିକୁ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଆମେ ସାଇଡ଼୍ କରିଦେବା। ଆପଣ ଚାହିଁଲେ ମାର୍କେଟର ରେଡ଼ିମେଡ଼୍ ଚୁନାରେ ବି ଆକୁ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଆକୁ ମିକ୍ସ କରିନେଲି। ଧୀରେ ଧୀରେ ମିକ୍ସ କରିବା, ସେ ମେଲ୍ଟ ହେଇଯିବ। ତାପରେ ଆମେ ତାକୁ ଏବେ ଭୋଗ ବନେଇବା ପ୍ରସ୍ତୁତିକୁ ଯିବା। ତ ମୁଁ ଗୋଟେ ମାଟି ପାତ୍ର ବସାଇ ଦେଇଛି, ଆପଣ ଯେଉଁ ବି ପାତ୍ର ନେଇପାରିବେ। ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚର ଦେଶୀ ଗାଈର ଗୁଆ ଘିଅ। ଘିଅ ଗରମ ହେଲା ପରେ ସେଥିରେ ଦେବା ଆମେ ହାଫ୍ ଚାମଚ ଜିରା, 4ରୁ 5ଟି ଗୋଲମରିଚ, ଗୋଟେ ଗ୍ରୀନ୍ ଗୁଜୁରାତି, ଦୁଇଟି ତେଜପତ୍ର, ଏସବୁକୁ ଆମେ ଆଡ଼୍ କରିଦେବା। ଆଉ ଗାଁ ମାନଙ୍କରେ ତ ଗୋଟେ ମସଲାଟେ ମିଳେ, ସେଇଟା ଆଡ଼୍ କରନ୍ତି, କିନ୍ତୁ ଏଠି ତ ସେଇଟା ମିଳୁନି। ତ ଯଦି ବି ଆପଣ ବାହାରେ ରହୁଛନ୍ତି ବା ସେ ମସଲାକୁ କିଣିପାରୁନାହାନ୍ତି, ତାହେଲେ ଆପଣ ଏମିତି ଆକୁ ବନେଇ ପାରିବେ। ଲୋ ଫ୍ଲେମ୍ରେ ଆକୁ ଆମେ ଟିକେ ସମୟ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଆମେ ଏଥିରେ ପାଣି ଦେବା। ଯେତିକି ଆମେ ଚାଉଳ, ମାନେ ଗୋଟେ କପ୍ ଚାଉଳ ଚୁନା ପାଇଁ ମୁଁ ଏଠି ଦେଲି 5 କପ୍ର ପାଣି। ପାଣି ଦେଇ ସାରିଲା ପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ମୁଁ ଏଠି ଦେଖନ୍ତୁ ଗୁଡ଼ଟା ଆଡ଼୍ କରିଦେଇଛି, କିନ୍ତୁ ଗୁଡ଼ ଆଡ଼୍ କଲା ପରେ ଏଇଟା କଟିଯାଇଛି, ମାନେ ଭିଡ଼ିଓଟି କେମିତି କଟିଯାଇଛି। ସୋ ଭେରି ସରି। ତାପରେ ସେଥିରେ ଆମେ ନଡ଼ିଆ ଟିକେ ଦେଇଦେବା। ନଡ଼ିଆ, ଆଖୁ, ବାଦାମ, ଆପଣ ଯାହା ବି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଏଠି ତ ମିଳୁନି ଆଖୁ, ତ ସେଥିପାଇଁ ମୁଁ ଆଖୁ ଦେଇପାରିନି। ଗୁଡ଼ଟାକୁ ଦେଇ ସାରିଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଫୁଟି ସାରିଲା ପରେ ଯେତେବେଳେ ଭଲରେ ଫୁଟି ଆସିବ, ଏଇ ଯେଉଁ ବ୍ୟାଟରଟାକୁ ଆମେ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ବ୍ୟାଟରଟା ଦେଲା ପୂର୍ବରୁ ଟିକେ ଗୋଳେଇ ଦେବେ, ନାହିଁ ତ ଚାଉଳ ଚୁନାଟା ତଳେ ବସିଯାଇଥିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏମିତି ଗୋଳେଇ ଚାଲିବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ 2 କପ୍ର ସିଝା କ୍ଷୀର ଦେଉଛି। ମୁଁ ଏଇଠି ଟୋଟାଲ୍ ଗୋଟେ କପ୍ର ଚାଉଳ ଚୁନା ପାଇଁ 9 କପ୍ର କ୍ଷୀର ପାଣିକିରି ମିଶାଇକି ଦେଇଛି। ସେଥିରୁ 7 କପ୍ ହେଲା ପାଣି, 2 କପ୍ ହେଲା କ୍ଷୀର। ଆପଣ ବି ଏମିତି ମେଜରମେଣ୍ଟରେ ଦିଅନ୍ତୁ। ଟିକେ ନଡ଼ିଆ କୋରାକୁ ମୁଁ ସେଥିରେ, ଭଜା ନଡ଼ିଆ କୋରା ସେଇଟା ଆଡ଼୍ କରିଦେଉଛି, କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି। ତ ଏବେ ତାକୁ ଆମେ ମିକ୍ସ କରିନେବା। କେବଳ ଏବେ ଗୋଟିଏ କାମ ଅଛି। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଏଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ଆଡ଼୍ କରିବେ। ଲୁଣଟା ମଧ୍ୟ, ଗୁଡ଼ ଆଉ ଲୁଣ ମୋ ଏଥିରେ ଦେବାଟା ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା କଟିଯାଇଛି। ସୋ ଭେରି ସରି। ଯେତେବେଳେ ଆପଣ ପାଣିଟା ଫୁଟେଇଲେ ବା ଷ୍ଟାର୍ଟିଂରୁ ଟିକେ ଲୁଣ ଆଡ଼୍ କରିବେ। ତାପରେ ଦେଖନ୍ତୁ, ମୁଁ ଆକୁ ପୁରା କଣ୍ଟିନ୍ୟୁଅସଲି 20ରୁ 25 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଚାଲିଲି। ଗୋଳେଇଲା ଭିତରେ ସିଏ ଆମର ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଇଗଲା। ଆଉ ଯେତିକି ଦେଖନ୍ତୁ, ଆଉ ଟିକେ ସମୟ ଆକୁ ଆମେ ଫୁଟେଇବା। ଯେତେବେଳେ ସିଏ ପୁରା ବେଶୀ ବହଳିଆ କରିବେନି, କାହିଁକିନା ଏ ଥଣ୍ଡା ହେଲେ ମଧ୍ୟ ଆହୁରି ବହଳିଆ ହେଇଯାଏ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଏତିକି କନସିଷ୍ଟାନ୍ସିରେ ଆପଣ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ ଆଉ ତାକୁ ଥଣ୍ଡା ହେବା ପାଇଁ ଦେବେ, କାହିଁକିନା ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯିବ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।